ବାପା ବାପା ଆପଣ ଏଠି ସକାଳୁ ଆମ ଘରେ ବାପା ମୋତେ ବାପାଟା କହୁଛ ଟିକେ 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 ମୋତେ ବାପା ଟିକେ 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 କଣ କାନ ନ ଶୁଣିଲା ବାପା ସକାଳୁ ଆପଣଙ୍କୁ ଆମ ଘରେ ଦେଖି ମୋ ନୟନ ଦୁଇଟି ପବିତ୍ର ହେଇଗଲା ବାପା ସତରେ ଆପଣଙ୍କୁ ଦେଖିଲେନି ଯେ ଜଗନ୍ନାଥଙ୍କୁ ଦେଖିଲା ଭଳିଆ ମୋତେ ବାପା ପେଟ କନ୍ଦିରା ଖାଇଛନ୍ତି କଣ ଖାଇବେ ବାପା ତମର ବଚନ ଶୁଣି ମୋ ପେଟ ଭର୍ତ୍ତି ଦେହ ଦେହ ଭଲ ଅଛି ଦେହ ସମ୍ପୂର୍ଣ୍ଣ ସୁସ୍ଥ ଅଛି ବାବା ଜଗନ୍ନାଥଙ୍କୁ ଆଖି ପୁରେଇ ଦେଖିଲି ହେଲେ ନେଲିନି ଧୂଳି ଏଇ ହର୍ଣ୍ଣଟା ବେତାଳିଆ କରିବ ପାଦ ଧୂଳି ଦେଖି ନା ନା ସତରେ ବାପା ଆପଣ ଉପରୁ ଉପରୁ ନେଇଗଲି ପାଦ ତଳୁ ନେଇ ଏତେ ଭକ୍ତି କେତେ ପରିବର୍ତ୍ତନ ଭକ୍ତି ନୁହଁ ବାବା ଠିକ କଥାଟା କହି ଆସୁଥିଲି ସାର୍ ଚଣ୍ଡାଳ ଟ୍ରେନ୍ଟା ହର୍ଣ୍ଣ ମାଇଲା ଭୁଲିଗଲି କିଛି ନାହିଁ କିଛି ହଁ ଠିକ କ୍ରିଷ୍ଣା ବାପା ଏତେ ସମୟ ଆସିଲିଣି ମୁଣ୍ଡିଆଟା ମାରିଛ ସେଠି ଠିକ ଛେରାପରା କଲ ନା କ'ଣ ନା ଆପଣଙ୍କ ଚାରିକଡ଼େ ବୁଲିଗଲି ଛେରାପରା ନା ଜଗନ୍ନାଥ ମୋର ଛେରାପରା ନା ଗଣେଶ ଶିବଙ୍କ ଚାରିକଡ଼େ କାହିଁକି ବୁଲିଥିଲେ କାହିଁକି ମୋତେ ବିଶ୍ୱ ବୁଲିଲା ଭଳିଆ ଲାଗିଲା ଆପଣ ସିନା ମୋ କଥାଟାକୁ ଆପଣ ଭାବୁଛନ୍ତି ଏମିତି ମଜାକରି ଉଡ଼େଇ ଦେଉଛନ୍ତି କିନ୍ତୁ ମୁଁ ପରିବର୍ତ୍ତନ ହେଇଯାଇଛି ବାପା ମୁଁ ଦେଖୁଛି ତାଖିରେ କ'ଣ ଅଛି ଆମ ଜୀବନ କ'ଣ ଅଛି ଆମ ଜୀବନରେ କିଛି ନାହିଁ ବାପା କ'ଣ ନେଇକି ଆସିଥିଲେ କହିଲେ ଖାଲି ମୋର ବର୍ଗ ସମସ୍ତେ ଅନ୍ଧ କ'ଣ ନେଇକି ଯିବା କିଛି ନାହିଁ ଲଙ୍ଗଳା ହେଇ ଲଙ୍ଗଳା ହେଇଯିବ ମୁଁ କି ରାଜ ନା ମୁଁ କି ମୋ ଜୟୀ ରାଜ ଜାଣିପାରୁନି ପଚାରୁନି ମୁଁ କି ମା କିଏ ମୋତେ ପଚାରନ୍ତି ମୁଁ କିଏ କିଏ ତମେ ପାରା ପାରା କବୁତର କବୁତର ଆ କ'ଣ ଗୋଲାପାରା ଭାବୁଛନ୍ତି ନା କ'ଣ ବଡ଼ ଦେଉଳର ପାରା ସେ ପାରା ମୋତ ବଡ଼ ମୁହୁ ବଡ଼ ମୋତ ବଡ଼ ଦେଉଳର ପାରାରେ ଚକ୍ରମୋହର ଆସରା ହରିଓଲ ମୋତ ବଡ଼ ଦେଉଳର ପାରାରେ ଚକ୍ର ମୋହର ଆସ ଆପଣ ବି କୁହନ୍ତୁ ହରିଓଲ କେନ୍ତା କରମା ବାବା ମୋ ଜୟୀ ସବୁ ସାଥି ପରିବର୍ତ୍ତନ ହେଇଯାଇଯିବ ଆପଣ ଏଥର କ୍ରିଷ୍ଣା ସାଙ୍ଗରେ କଥା ହୁଅନ୍ତୁ ମୁଁ ଏଠୁ ବିରତି ନେଲି ଟିକେ ଦେଖୁଛ ମା ମୋ ଜୟୀ କେତେ ସଂସ୍କାରୀ ବାପା ସାମ୍ନାରେ ଜୋତା ପିନ୍ଧି ସେ ଗଲାଣି କାଖ ଇଏ କ'ଣ ବାପାଙ୍କ ସାମ୍ନାରେ ସଫଳ ଏତେ ଭକ୍ତି ଚୋର ଲକ୍ଷଣ ସେ ସବୁ କ'ଣ ଇଏ କ'ଣ ଜୋତା ମାରି ହଉଛ ତମେ ଜୋତା ପିନ୍ଧି ବାପାଙ୍କ ସାମ୍ନାରେ ଯିବି ନା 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 ଜୋତା ଫୋପାଡ଼ି ଦେବି ଇଏ କ'ଣ ଏ ମା ତତେ ମୁଁ ଅନେକ ଦିନ ଦେଖିନଥିଲି ବାପ ମନ ବୁଝିଲାଣି ଗୁଡ଼େଇ ତୁଡ଼ି ହେଲା ତତେ ଦେଖେଇ ପାଇଁ ଚାଲି ଆସିଲେ ଆଉ କ'ଣ ଏ ମା ତା ହାତରେ କ'ଣ ମଦ ବୋତଲ ମୋତେ କିଛି ବୁଝିପାରୁନି ମଦ ହଁ ମଦ କାହିଁ ଦେବ ମୋ ଝିଅ ଧରିଛି ତ ନା ନା ଭୁଲ ଚିନ୍ତାଧାରାରେ ଆପଣ ସିଏ ମଦ ନୁହଁ ମୋର ଟିକେ କାଶ ହେଉଛି ତ ମୋତେ ଦେବା ପାଇଁ କଫ୍ ସିରପ୍ ନେଇକି ଆସୁଥିଲା ଚଣ୍ଡାଳ ବୋତଲଟା ହାତରୁ ପଡ଼ି ଭାଙ୍ଗିଗଲା ଆଉ ତାକୁ ସଂଗ୍ରହ କରିକି ରଫଡ଼ ନେଇ ବୋତଲ ସଂଗ୍ରହ କରିକି ସେ ରଖିଛି ମଦ ଆଉ ନାରୀ ପୁଣି ପଇଲା ଏଇଠି ମୋତ ବଡ଼ ଦେଉଳର ପାରାରେ ନୀଳ ଚକ୍ର ମୋହର ଆସରା କି ଭଏସ୍ କି ସ୍ୱର ବାପା ସବୁ ସାଧି ଦେଇଛ ତମେ ମାନିବାକୁ ପଡ଼ିବ ବାପା ମୁଁ ଜମି ବାଛି ବାଛି ମୁଁ କରିଦେଇଛି ସାରି ସାରି ଏ ମା ତତେ କାଲି ରାତିରେ ମୁଁ ସ୍ୱପ୍ନ ଦେଖିଲି ମୋ ମୁଣ୍ଡ ପାଖରେ ବସି ଜୋରରେ କାନ୍ଦୁଛୁ ଏ ବାପା ମନ ବୁଝିଲାଣି ଗୁଡ଼େଇ ଦୁଡ଼େଇ ହେଲା ତତେ ମୋତେ ଖେପ ଚାଲି ଆସିଲି ଆଉ ଏଠି ଆସି ମୁଁ ଯାହା ସବୁ ଦେଖୁଛି ବରଂ ନ ଆସୁଥିଲେ ମୋତେ ଭଲ ହେଇ ତାହେଲେ କାହିଁକି ଆସୁଥିଲ ବାପା ସେଦିନ ମୁଁ ତମର କେହି ନ କିଛି ନ କହି ମୋତେ ଘରୁ ବାହାର କରିଦେଲ
ପୁଣି ଆଜି ଆସିଛ କଣ ପାଇଁ? ଏ ମାଇ କ୍ରିଷ୍ଣା, ବାପାଙ୍କୁ ଏମିତି ଆରେ ସେଦିନ ଯାହା କହିଥିଲେ ସବୁ ରାଗର ଅଭିମାନରେ ତୁ ସେଇ କଥା ଗଣ୍ଠି ପକେଇ ଧରିଛୁ। ସେ କହିବା ଦରକାର ନାହିଁ ବାପା, ଚୁପଚାପ ଏ ଘରୁ ଚାଲି ଯା। যে দিন তোম মদ পি মাতা লোহে তাকে মদুয়া কহবি তোম কোণ কহবি বাপা? এ মা, তুমি ভাই ভনে তিনজন এড়িকে বকট বকট হয়েছিল, তো মাটা আর পারিকে চলে গেল দ্বিতীয় বিবাহ করা। কত লোক মতো কেতে থর কিন্তু কালে দ্বিতীয় স্ত্রী মো ঘরক আসলে মো পিলা মানুষ পচারিব, মো পিলা মানুষ মাড় মারিব, মো পিলা মানে কাঁদি, মো পিলা মানুষ আখির লোহ দেখে মো সহি পারিবি। ରାତି ପାଇଲେ ହାଣ୍ଡିରେ ପଖାଳ ପାଣି ରଖିଦେଇ ମୁଁ ବାଲି ସିମେଣ୍ଟ କାମ କରିବା ପାଇଁ ଚାଲିଯାଏ। ସଂଯୋଗ ଫେରିଲେ ତୁମମାନଙ୍କୁ ରୋଷେଇ କରିବ ଖାଇବାକୁ ଦିଏ। ସେତେବେଳେ ମୁଁ ତୁମମାନଙ୍କର କେତେ କାମରେ ଆସୁଥିଲି, ଆଜି ମଦ ବି ଧାର କରଜରେ ବୁଡ଼ି ଯାଇଛି ବୋଲି ତୋ ବାପାଙ୍କ ମଦୁଆ କହିଥିଲୁ ଲୋ ମା, ଏ ବାପାଙ୍କ ମଦୁଆ କହିଥିଲୁ ତମେ ମଦ ପିଅ ବୋଲି। ଭଲ କହିଛ, ମୋତେ ଆଉ କାହାକୁ ମଦ ଗଡ଼େଇ ଦେବାକୁ ପଡ଼ୁଛି ବାପା। ଏଇ ଦେଖ ବାପା, ହାତରେ ଖାତା କଲମ ଧରି ପାଠ ପଢ଼ଉଥିବା ତମର ଏ ଝିଅ କେମିତି ବଡ଼ ଘର ବୋଉ ଏଇ ଚାକରାଣୀ ପରି ଆଉ କାହାକୁ ମଦ ଗଡ଼େଇ ଦଉଛି ଦେଖ। ରାଜ, ହେ ରାଜ। ଆଜ୍ଞା ବାପା। ନା ଆଜ୍ଞା ବାପା ନୁହଁ, ମୁଁ ତ ବଡ଼ ଦେଉଳର। ଏ ଟିକେ ପୂର୍ବରୁ ବାପା ତଳୁ ଝିଅ ମୁଣି ଚନ୍ଦନ କରି ମାରିବି ତମ ଧୂଳି ଧୂଳି ନୁହଁ ବଡ଼ ଦାଣ୍ଡର ଧୂଳି। କ'ଣ କେତେ କଥା କହୁଥିଲ? ହଁ କ'ଣ ବ୍ୟବହାର ପରିବର୍ତ୍ତନ? କ'ଣ ପରିବର୍ତ୍ତନ ହେଲାଣି? ଆହୁରି ହବ, ଆହୁରି ହବ। କ'ଣ ହେଇଛି? କ'ଣ କ'ଣ ହେଇଛି ରାଜ? ତମ ଟଙ୍କା କରଜ ଯଦି ତମ ଟଙ୍କା କରଜ ନେଇଥିଲି ମାଗିଛି ନା ମାଗି ନା? ମୁଁ ଅଭାବରୁ ଦେଇ ଦେଇ ଚାଲିଛ, ଟଙ୍କା 1515 ଟଙ୍କା ଅଛି। ନାଇଁ ନାଇଁ ମୁଁ ମାଗିଛି ନା ମାଗି ନା, ସେଇ ଟଙ୍କା ପାଇଁ ତମେ ମୋ ପରେ ଦାଉସା ଦେଲ। କ'ଣ କଲି ମୋ ବାପା? କ'ଣ କଲ? ଭାରି ସରୁ ବୟସର କହୁଛ, ଇଏ କିଏ? ମୁଁ କିଏ? ଇଏ କିଏ ବା? ଆକୁ ଦିନ ନା ମୁଁ କେତେ ଚିହ୍ନିବି ତୁ? ଆ ନିଶା ମହାରଣା ସାନ ଭଉଣୀ ସେ ମୋ ଧରମ ଭଉଣୀ, ମୋ ଧରମ ଭଉଣୀ, ଧରମ ଭଉଣୀ। ଏଇ ଆସ୍ତାଲା, ଏଇ ଯୋଉ ହିଙ୍ଗୁଳା ଯାତ୍ରା ବୁଲିବା ପାଇଁ, ଯାତ୍ରା ସରିଲେ ଆଇଁ ଛଣ୍ଡା ଖାଇଦେଇ ଚାଲିଯିବ ଘରକୁ ଆଉ। ଏ ଗୋଟେ ଧରମ ଭଉଣୀ ନା କି ଅଛନ୍ତି? ନା ନା ମୋର ଗୋଟିଏ ଧରମ ଭଉଣୀ, ମୁଁ ତ ଦେଉଳର ପାରା, ଭାରତ ସାରା ଧରମ ଭଉଣୀ ଆଉ ଚାନ୍ସ ନାହିଁ। ହଁ ଚାନ୍ସ ନାହିଁ, ଏତେ ଛୋଟ ତୋର, ଏତେ ଛୋଟ ତମ ମନ, ଏତେ କଦର୍ଯ୍ୟ ଚିନ୍ତାଧାରା। ଦୋଷ ରତ୍ନାକର ବାଲ୍ମିକି ହେଇଯାଇଛ, କିନ୍ତୁ ନା ଯୋଉ ଦୋଷ ରତ୍ନାକର ସେଇ ଦୋଷ ରତ୍ନାକର, ତମେ କେବେ ପରିବର୍ତ୍ତନ ହେଇନା। ତମେ କି ବ୍ୟବହାର ଆପଣଙ୍କର? ବ୍ୟବହାର ଜୋତାର ମାରିବି, ଫଟେଇ ଦେବି। କଣ ଆପଣ ମୋ ମୁହଁକୁ ଛେପ ପକେଇବେ? ଦେଖିବ ମତେ ଚପଲରେ ମାରିବେ? ଆପଣ ମାରିବି ତ। ମୁଁ କିଏ? ତମେ ଚରଣ ଛୁତିଆ। ମୁଁ କିଏ? ହଁ ମୁଁ କିଏ? ତମେ ଟେନସନ ହବା ଆଗରୁ ମତେ ପଚାରୁନ ମୁଁ କିଏ? ଶାଗୁଣା, ଶାଗୁଣା ବସିଲା ତୋ ବୋପାର ମୁଣ୍ଡରେ, ପୁରିଲା ତୋ ବୋପାର ବେଳ। ରାଜବାବୁ? କଣ ରାଜବାବୁ? ରାଜ କ'ଣ ଏତେ ପ୍ରକାର କଥାବାର୍ତ୍ତା କରି ଏତେ ପ୍ରକାର ସମ୍ମାନ ଦେଲି, କ'ଣ ମୋ ମୁହଁକୁ ଆପଣ ଛେପ ପକେଇବେ? ମୋତେ ଜୋତାରେ ମାରିବି ଗୋଟାଏ ଭିତରେ ମୋ ଅଣ୍ଟା ବଙ୍କା ହେଇଗଲା ଲୋ ମା, ବାପା ନହେଲ ମୁଁ ଗୋଟେ କ'ଣ ସେଇ ମୋ ହରିପାଦ ଜୀବନ ବରବାଦ ହେଇଯାଇଛି ଲୋ ମା, ମୋ ହରିପାଦ ଜୀବନ ନଷ୍ଟ ହେଇଯାଇଛି। ମୋ ବାପ ନୁହଁ, ମୋ ହଉଛି ଗୋଟେ ଠିକ।
କାଠରି ହଉ ହଉ ଶାନ୍ତ ଶାନ୍ତ କଣ ଶାନ୍ତ ରଖି ଦେଲା ରଖି ଦେଲା ଏଇ କ୍ରିଷ୍ଣା ସେଟା ରଖିଲୁ କଣ ରଖି ତ ସାଲା ନି କଣ ଏଡିକି ଟିକେ ଟିକେ ଦୁଇଟା ଦେଇଥିଲୁ ତ ବୋ ପାଇଲା ଗଜର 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 ହେଲା ସେ ନିଶା ବି ଓହ୍ଲେଇଗଲା ଦେ ଆଉ ଦୀପକ ମନା ପିଇଦେଲା ପରେ ଯୋଉ ଡାଲମାକୁ ସେଇ ଡାଲମା ଦେ ନାଇଁ।